ହାଏ ପିଲାମାନେ, ସମସ୍ତଙ୍କୁ ଓଡ଼ିଆ ସାର୍ ଓଏଭି ୟୁଟ୍ୟୁବ୍ ଚ୍ୟାନେଲ୍କୁ ସ୍ୱାଗତ। ଆଜିର ଭିଡ଼ିଓରେ ସୁରଭି କାର୍ଯ୍ୟକ୍ରମ ଉପରେ ଆଲୋଚନା କରାଯାଇଛି। କେବେ ଏହାର କମ୍ପିଟିସନ୍ ଅଛି, କେଉଁ କେଉଁ ତାରିଖରେ ଏବଂ କ'ଣ ସବୁ ବିଷୟବସ୍ତୁ ରହିଛି ପ୍ରତିଯୋଗିତାର, ସେସବୁ ଉପରେ ଆମେ ଆଲୋଚନା କରିବା। ଦେଖିପାରୁଥିବା ପିଲାମାନେ, ଇଏ ହେଲା ବିଦ୍ୟାଳୟ ଓ ଗଣଶିକ୍ଷା ବିଭାଗରୁ ଏକ ଲେଟର୍ ହୋଇଛି 12/9/2025ରେ। ଏଥିରେ ସୁରଭି କାର୍ଯ୍ୟକ୍ରମ 2025, ଯାହାକି ରାଜ୍ୟ ସ୍ତରରେ ହେବାକୁ ଯାଉଛି 12/11/2025 14/11/2025 ପର୍ଯ୍ୟନ୍ତ। ଏବଂ ଏହି ଚଳିତ ବର୍ଷ ସୁରଭି 2025ର ମୁଖ୍ୟ ପ୍ରସଙ୍ଗ ବା ଥିମ୍ ହେଉଛି ମୋ ସ୍ୱପ୍ନର ଓଡ଼ିଶା 2036। ଏହି ସୁରଭି କାର୍ଯ୍ୟକ୍ରମରେ ବିଦ୍ୟାଳୟ ସ୍ତରରେ କେବେ ପ୍ରତିଯୋଗିତା ହେବ, କ୍ଲଷ୍ଟର ସ୍ତରରେ, ବ୍ଲକ ସ୍ତରରେ, ଜିଲ୍ଲା ସ୍ତରରେ, ରାଜ୍ୟ ସ୍ତରରେ, ସେସବୁ ମଧ୍ୟ ତୁମେ ଦେଖିପାରିବ। ଏଠି ଦେଖିପାରୁଛ ପିଲାମାନେ, ବିଦ୍ୟାଳୟ ସ୍ତରରେ ଅଛି 17ରୁ 19 ତାରିଖ ଭିତରେ ସେପ୍ଟେମ୍ବର ମାସ। କ୍ଲଷ୍ଟର ସ୍ତରରେ ଅଛି ଅକ୍ଟୋବର 9ରୁ ଅକ୍ଟୋବର 11 ପର୍ଯ୍ୟନ୍ତ। ବ୍ଲକ ସ୍ତରରେ 14ରୁ 17 ତାରିଖ ପର୍ଯ୍ୟନ୍ତ ଅକ୍ଟୋବର ମାସ। ଏସବୁ ଯେକୌଣସି ଗୋଟିଏ ଦିନରେ ସ୍ଥିର କରାଯିବ। ଜିଲ୍ଲା ସ୍ତରରେ ଅଛି 22/10/2025ରୁ 30/10/2025 ମଧ୍ୟରେ ଯେକୌଣସି ଗୋଟିଏ ଦିନ, ଏବଂ ରାଜ୍ୟ ସ୍ତରରେ ହେବ ଯେକୌଣସି ଗୋଟିଏ ଦିନ 12ରୁ 14 ଭିତରେ। ଏ ତ ଜାଣିଲ ପିଲାମାନେ, କେଉଁ ତାରିଖରୁ ତୁମ କାର୍ଯ୍ୟକ୍ରମ ଆରମ୍ଭ ହେବ, କେବେଠୁ ପ୍ରତିଯୋଗିତା ହେବ, କେଉଁ ସ୍ତରରେ, ତାହା କ୍ଲିଅର୍ ହୋଇଯାଇଥିବ। ଏଇଠି ଦେଖିବ କ'ଣ ସବୁ ବିଷୟବସ୍ତୁ ଅଛି। ପ୍ରଥମ କଥା ହେଲା, ଏହି ସୁରଭି କାର୍ଯ୍ୟକ୍ରମର ଏହି ଚଳିତ ବର୍ଷର ବିଷୟବସ୍ତୁ ବା ଥିମ୍ ହେଉଛି ମୋ ସ୍ୱପ୍ନର ଓଡ଼ିଶା 2036। ପ୍ରଥମେ ଦେଖ, ବିତର୍କ ଅଛି, ଡିବେଟ୍, ଯାହାକି ଓଡ଼ିଆ ଭାଷାରେ ସମୟ 5 ମିନିଟ୍ ଦିଆଯିବ। ଏଥିରେ ପୁଣି ସିନିୟର ଅଛନ୍ତି, ସିନିୟର ହାୟର ସେକେଣ୍ଡାରୀ, ଏବଂ ତାକୁ ପୁଣି ଭାଗ ଭାଗ କରାଯାଇଛି। ଦେଖ, ଅଷ୍ଟମରୁ ଦଶମ ଶ୍ରେଣୀ ପର୍ଯ୍ୟନ୍ତ ସିନିୟର କ୍ୟାଟେଗୋରୀ। ବିଷୟବସ୍ତୁ ହେଲା କୃତ୍ରିମ ବୁଦ୍ଧିମତ୍ତା ଶିକ୍ଷଣ ଶିକ୍ଷାଦାନରେ ଶିକ୍ଷକଙ୍କ ଭୂମିକା ନେଇପାରିବ କି? ସିନିୟର ହାୟର ସେକେଣ୍ଡାରୀ ପାଇଁ ମଧ୍ୟ, 11 12 କ୍ଲାସ୍ ପାଇଁ ଏ ମଧ୍ୟ ବିଷୟବସ୍ତୁ ସମାନ ଅଛି। ଏହି ବିଷୟବସ୍ତୁ ଉପରେ ଆଗକୁ ଆମେ ଭିଡ଼ିଓ ମଧ୍ୟ ଆଣିବା। 2 ନମ୍ବର ଦେଖ, ପ୍ରବନ୍ଧ ଲେଖନ ଅଛି, ଏସେ ରାଇଟିଂ, ଅଷ୍ଟମରୁ ଦଶମ ଶ୍ରେଣୀ ସିନିୟର ବର୍ଗ। ବିଷୟବସ୍ତୁ ହେଲା ଏକବିଂଶ ଶତାବ୍ଦୀର ଦକ୍ଷତା ବିକାଶରେ ବିଦ୍ୟାଳୟ ଶିକ୍ଷାର ଭୂମିକା। ଏବଂ 11 12 ପାଇଁ ଅଛି ଆଧୁନିକତା, ପ୍ରଯୁକ୍ତିବିଦ୍ୟା ଓ ସମୃଦ୍ଧ ଓଡ଼ିଶା। ନମ୍ବର 3 ଦେଖିପାରୁଥିବ, ଚିତ୍ରାଙ୍କନ ଅଛି, 1 ଘଣ୍ଟା ସମୟ ରହିବ। ଏଥିରେ ଚତୁର୍ଥରୁ ସପ୍ତମ ଶ୍ରେଣୀ ଗୋଟେ କ୍ୟାଟେଗୋରୀ, ଅଷ୍ଟମରୁ ଦଶମ ଏବଂ ଏକାଦଶ ଦ୍ୱାଦଶ, ଏମିତି ଭାଗ କରାଯାଇଛି। ଏବଂ ବିଷୟ ହେଲା 2036 ସମୃଦ୍ଧ ଓଡ଼ିଶାର ରୂପରେଖ। ପୁଣି ସେଥିରେ ଅଛି ଦିବ୍ୟାଙ୍ଗ, ଚତୁର୍ଥ ଶ୍ରେଣୀରୁ ସପ୍ତମ ଶ୍ରେଣୀ, ଅଷ୍ଟମରୁ ଦଶମ ଏବଂ ଏକାଦଶ ଦ୍ୱାଦଶ, ସେମାନଙ୍କ ପାଇଁ ସେଇ 2036 ସମୃଦ୍ଧ ଓଡ଼ିଶାର ରୂପରେଖ ଚିତ୍ରାଙ୍କନ ରହିଛି। 4 ନମ୍ବର ଦେଖ, କୁଇଜ୍ ଅଛି। କୁଇଜ୍ରେ କ'ଣ, 1 ଘଣ୍ଟା ସମୟ ରହିବ, ସେ କୁଇଜ୍ ଚାଲିବ। ଚତୁର୍ଥରୁ ସପ୍ତମ ଶ୍ରେଣୀ ଜୁନିୟର, କଳା, ସଂସ୍କୃତି, ବିଜ୍ଞାନ, ଗଣିତ, ଇତିହାସ, ଭୂଗୋଳ, ରାଜନୀତି, ପୌଷ୍ଟିକ ଖାଦ୍ୟ, ଏ ହେଲା ବିଷୟବସ୍ତୁ। ଏହି ଉପରେ କୁଇଜ୍ ଆସିବ ଏବଂ ସେଇ ସମାନ ବିଷୟବସ୍ତୁକୁ ନେଇକି କୁଇଜ୍ ରହିବ ଅଷ୍ଟମରୁ ଦଶମ ଶ୍ରେଣୀ ପିଲାମାନଙ୍କ ପାଇଁ ଏବଂ ଏକାଦଶ ଓ ଦ୍ୱାଦଶ ଶ୍ରେଣୀ ପିଲାମାନଙ୍କ ପାଇଁ। 5ରେ ଅଛି ଦେଖ, ସୃଜନଶୀଳ ଲିଖନ, ଜୁନିୟର ସିନିୟର ଅଛି, ଚତୁର୍ଥରୁ ସପ୍ତମ ଶ୍ରେଣୀ ଗୋଟେ, ଅଷ୍ଟମରୁ ଦଶମ ଏବଂ ଏକାଦଶ ଦ୍ୱାଦଶ। ଏବଂ ଏଥିର ବିଷୟବସ୍ତୁ ସମୃଦ୍ଧ ଓଡ଼ିଶା ଗଠନରେ ମୋର ଭୂମିକା। ଏ ହେଲା ଚତୁର୍ଥରୁ ସପ୍ତମ ଶ୍ରେଣୀ ପିଲାମାନଙ୍କ ପାଇଁ ଏବଂ ଅଷ୍ଟମରୁ ଦଶମ ଓ ଏକାଦଶ ଏବଂ ଦ୍ୱାଦଶ ଏହି ପିଲାମାନଙ୍କ ପାଇଁ ବିଷୟ ହେଲା ମୋ ସ୍ୱପ୍ନର ଓଡ଼ିଶା ପ୍ରସ୍ତୁତି ଓ ପ୍ରଗତି। ତାପରେ 6 ନମ୍ବର ଦେଖିବା, ବକ୍ତୃତା ଅଛି, ଏଲୋକେସନ୍ ଯାହାକୁ କୁହାଯାଏ, 3 ମିନିଟ୍ ସମୟ ରହିବ। ଚତୁର୍ଥରୁ ସପ୍ତମ ଶ୍ରେଣୀ ପିଲାମାନଙ୍କ ପାଇଁ ବିଷୟବସ୍ତୁ ହେଲା ଉନ୍ନତ ଓଡ଼ିଶା ଗଠନରେ ଶିକ୍ଷା ଓ ସଂସ୍କୃତି। ଅଷ୍ଟମ ଓ ଦଶମ ଶ୍ରେଣୀ ପିଲାମାନଙ୍କ ପାଇଁ ସମୃଦ୍ଧ ଓଡ଼ିଶା ଗଠନରେ ଧନ୍ଦାମୂଳକ ଓ ବୈଷୟିକ ଶିକ୍ଷା। ଏବଂ ଏକାଦଶ ଓ ଦ୍ୱାଦଶ ପିଲାମାନଙ୍କ ପାଇଁ ମଧ୍ୟ ସେଇ ସମାନ ଅଛି, ସମୃଦ୍ଧ ଓଡ଼ିଶା ଗଠନରେ ଧନ୍ଦାମୂଳକ ଓ ବୈଷୟିକ ଶିକ୍ଷା। 7 ନମ୍ବର ସଙ୍ଗୀତ, ଓଡ଼ିଆ ଭାଷାରେ ଚତୁର୍ଥ ଶ୍ରେଣୀ ପିଲାମାନଙ୍କ ପାଇଁ, ଚତୁର୍ଥରୁ ସପ୍ତମ, ଅଷ୍ଟମରୁ ଦଶମ, ଏକାଦଶରୁ ଦ୍ୱାଦଶ, ଦେଶାତ୍ମବୋଧକ ସଙ୍ଗୀତ। ଦିବ୍ୟାଙ୍ଗମାନଙ୍କ ପାଇଁ ମଧ୍ୟ ସେଇ ସମାନ ବିଷୟବସ୍ତୁ, ଦେଶାତ୍ମବୋଧକ ସଂକେତ। ଅଷ୍ଟମରେ ଅଛି ଓଡ଼ିଆ ହସ୍ତାକ୍ଷର ବା ଶ୍ରୁତ ଲିଖନ, 30 ମିନିଟ୍ ସମୟ ରହିବ, ଚତୁର୍ଥ ସପ୍ତମ ଶ୍ରେଣୀ ପିଲାମାନଙ୍କ ପାଇଁ। ଉଚ୍ଚ ଶ୍ରେଣୀ ପାଇଁ ବିଷୟ ଆଧାର ଦେଇ ଯୁକ୍ତାକ୍ଷର ଥାଇ ଅନୁଚ୍ଛେଦ ଜିଲ୍ଲା, ବ୍ଲକ, କ୍ଲଷ୍ଟର, ବିଦ୍ୟାଳୟ ସ୍ତରରେ ଡାକିପାରିବେ। ତୁମ କମ୍ପିଟିସନ୍ ଯେଉଁ ଜାଗାରେ ହେଉଥିବ, ସେଇଠି ସେମାନେ ସାର୍ମାନେ ବାଛିବେ ଯେକୌଣସି ବିଷୟ ଏବଂ ଡାକିବେ। 9 ନମ୍ବର ସାଂସ୍କୃତିକ କାର୍ଯ୍ୟକ୍ରମ ରହିଛି, ପ୍ରତ୍ୟେକ ଜିଲ୍ଲାର ଗୋଟିଏ ଦଳ, ଯାହାକି ଲୋକକଳା ଓ ସମୃଦ୍ଧ ଓଡ଼ିଶା ବିଷୟବସ୍ତୁ। PM ପୋଷଣ ଚିତ୍ରକଳା ଅଛି, ବିଷୟବସ୍ତୁ ବିକଶିତ ଭାରତରେ ବିଦ୍ୟାଳୟ ମଧ୍ୟାହ୍ନ ଭୋଜନ ଭୂମିକା କିମ୍ବା ପୋଷଣ ସଚେତନତା ଓ ଶିକ୍ଷା ପରସ୍ପର ପରିପୂରକ। ଏଥିରେ ପୁଣି ଭାଗ ଅଛି, ଚତୁର୍ଥରୁ ସପ୍ତମ ଗୋଟେ କ୍ୟାଟେଗୋରୀ ଏବଂ ଅଷ୍ଟମରୁ ଦଶମ ଗୋଟେ କ୍ୟାଟେଗୋରୀ। ଶିଳ୍ପକଳାରେ ମଧ୍ୟ ସେଇ ଚତୁର୍ଥରୁ ସପ୍ତମ ଗୋଟେ ଏବଂ ଅଷ୍ଟମରୁ ଦଶମ ଗୋଟେ କ୍ୟାଟେଗୋରୀ। ବିଷୟବସ୍ତୁ ସେହି ସମାନ, ବିକଶିତ ଭାରତରେ ବିଦ୍ୟାଳୟ ମଧ୍ୟାହ୍ନ ଭୋଜନ ଭୂମିକା କିମ୍ବା ପୋଷଣ ସଚେତନତା ଓ ଶିକ୍ଷା ପରସ୍ପର ପରିପୂରକ। 11 number model United nation pavilion, ଅଷ୍ଟମରୁ ଦ୍ୱାଦଶ ଶ୍ରେଣୀ ପିଲାମାନଙ୍କ ପାଇଁ, ଯାହାକି PM Shri ବିଦ୍ୟାଳୟ ଛାତ୍ରଛାତ୍ରୀମାନଙ୍କ ପାଇଁ। ଏହା ଏକ ସମ୍ବନ୍ଧୀୟ ସବିଶେଷ ନିର୍ଦ୍ଦେଶାବଳୀ ପରବର୍ତ୍ତୀ ସମୟରେ ଅସପା ପରୀକ୍ଷାକୁ ପ୍ରେରଣ କରାଯିବ। ଏହି ବିଷୟବସ୍ତୁ ପରେ ତୁମେ ପାଇପାରିବ। ଏ ଥିଲା ପିଲାମାନେ, ତୁମର କ'ଣ ସବୁ କମ୍ପିଟିସନ୍ ଅଛି, କ'ଣ ଇଭେଣ୍ଟ ଅଛି, ତା'ର ବିଷୟବସ୍ତୁ କ'ଣ ଜାଣିବାକୁ ପାଇଲ। ଅଛି ଯେଉଁ ବିତର୍କ ଅଛି, ପ୍ରବନ୍ଧ ଲିଖନ ଅଛି ଏବଂ ସୃଜନ ଲିଖନ ଅଛି, ଯାହା ସବୁ ଟପିକ୍ ଦିଆଯାଇଛି। ମୁଁ ଆଗକୁ ଏହି ଉପରେ ଭିଡ଼ିଓ ଆଣିବି। ଆଶା କରୁଛି ସମସ୍ତଙ୍କୁ ଭଲ ଲାଗିବ ଏବଂ ସେହିପରି ଭାବରେ ତୁମେ ନିଜକୁ ପ୍ରିପେୟାର କରିବ, ପ୍ରସ୍ତୁତ ହେବ ଏବଂ କମ୍ପିଟିସନ୍ରେ ଭାଗ ନେବ। ଆଶା କରୁଛି ସମ୍ପୂର୍ଣ୍ଣ ସୂଚନା ଦେଇପାରିଥିବି। ଯଦି ଭିଡ଼ିଓଟି ଭଲ ଲାଗିଥିବ, ଲାଇକ୍ କରିବେ। କେମିତି ଲାଗିଲା କମେଣ୍ଟରେ ଜଣାଇବେ। ଚ୍ୟାନେଲକୁ ନୂଆ ଆସିଥିଲେ ସବସ୍କ୍ରାଇବ୍ କରିଦେବେ। ପୁଣି ଦେଖା ହେବା ପିଲାମାନେ ଆଉ ଏକ ଭିଡ଼ିଓରେ। ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ।